ପିଲାମାନେ, ତୁମେମାନେ ତୁମ ବାପା ଦାଦାଙ୍କ ସହ ଦୋକାନ ବଜାର ବୁଲିବାକୁ ବହୁତ ଭଲ ପାଅ ନା? ଆଉ ଦୋକାନ ବଜାରରୁ, ସେଠାରୁ ଖେଳନା ଦୋକାନରୁ ବହୁତ ସାରା ଖେଳନା କିଣ। ଠିକ୍ ସେମିତି ଲୁଗାପଟା ଦୋକାନରୁ ତୁମ ପାଇଁ ନୂଆ ଡ୍ରେସ୍ ବି କିଣା ହୁଏ। ଆଉ ଜଳଖିଆ ଦୋକାନରୁ ବରା, ଆଳୁଚପ, ସିଙ୍ଗଡ଼ା ଆଦି କିଣି ଖାଅ। ପୁଣି ଫଳ ଦୋକାନରୁ ସେଉ, କଦଳୀ, କମଳା, ଅଙ୍ଗୁର ଆଦି କିଣା ହୁଏ। ପୁଣି ପରିବା ଦୋକାନରୁ ଆଳୁ, ବାଇଗଣ, ଗାଜର, ବିଟ୍ ଆଦି କିଣା ହୁଏ। ଏଇଠି ସେମିତି ଗୋଟିଏ ଦୋକାନ ଅଛି। ଏଇ ଦୋକାନକୁ ତେଜରାତି ଦୋକାନ ବୋଲି କୁହାଯାଏ। ଏଇ ତେଜରାତି ଦୋକାନରୁ ଆମେ ଏମିତି ବହୁତ ସାରା ଜିନିଷ କିଣୁ। ଆସ, ସେ ବିଷୟରେ ଜାଣି। ଏଇଟି ଆମ ଗାଁରେ ଥିବା ଗୋଟିଏ ଛୋଟ ଦୋକାନ। ଆଉ ଏଇ ଦୋକାନରୁ ସମସ୍ତେ ବହୁତ ସାରା ସଉଦା କିଣିବାକୁ ଯାଆନ୍ତି। ଏଇଠି ଦେଖ, ଜଣେ ଭଉଣୀ ସଉଦା କିଣିବାକୁ ଦୋକାନକୁ ଆସିଛନ୍ତି। ଆଉ ସେ ଦୋକାନୀ ଭାଇଙ୍କ ଠାରୁ ନିକିତିରେ ଓଜନ କରି କିଛି ଜିନିଷ ମଧ୍ୟ ନେଉଛନ୍ତି। ଦୋକାନୀ ଭାଇ ନିକିତିରେ ଜିନିଷ ଓଜନ କରି ଭଉଣୀକୁ ଦେଉଛନ୍ତି। ଏହି ଦୋକାନରୁ ଆମେ ଚାଉଳ, ଡାଲି, ଅଟା, ଲୁଣ, ସାବୁନ, ସର୍ଫ, ବିଭିନ୍ନ ପ୍ରକାର ତେଲ ଆଦି ଜିନିଷ ଆମେ କିଣିଥାଉ। ତୁମେମାନେ ବିଭିନ୍ନ ପ୍ରକାର ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଅ ନା? ଆଉ ତା ସହିତ ବିଭିନ୍ନ ପ୍ରକାର ବିସ୍କୁଟ ଆଉ ମିକ୍ସଚର୍ ଖାଇବାକୁ ବି ବହୁତ ଭଲ ପାଇଥାଅ, ନୁହେଁ? ଏଇସବୁ ଚକୋଲେଟ୍ ଆଉ ବିସ୍କୁଟ ସେଇ ଦୋକାନରୁ ଆମେ ପାଇଥାଉ। ଆଉ ତୁମେମାନେ କ'ଣ କରିବ ନା, ଘରେ ବାପା ମାଆଙ୍କୁ ପଚାରି ଆଉ ତେଜରାତି ଦୋକାନରୁ କ'ଣ କ'ଣ ସବୁ ଜିନିଷ ଆଉ କିଣା ହୁଏ, ସେସବୁ ଜିନିଷ ବୁଝି ତା'ର ଗୋଟିଏ ତାଲିକା କରିବ।